କାହାକୁ ବା ଭଲ ନ ଲାଗେ। ପ୍ରାୟ ସମସ୍ତଙ୍କର ଚାରୁ ହିଁ ଦିନ ଆରମ୍ଭ ହୋଇଥାଏ। ସକାଳୁ ସକାଳୁ ଉଠିଲା ପରେ ଟିକିଏ ଚା ହୋଇଗଲେ ଦିନଟା ପୁରା ସତେଜ ଲାଗେ। ଛୋଟ ହେଉ କି ବଡ଼ ଦୋକାନ, ସବୁଠି ଚା ପାଇଁ ଲାଗେ ଲୋକଙ୍କ ଭିଡ଼। ଚାର ନାଁ ଶୁଣିଲେ ଇଚ୍ଛା ନଥିଲେ ବି ଚା ପିଇବାକୁ ମନ ହୁଏ। ଆଜିର ଯୁବପିଢ଼ିଙ୍କ କଥା ଟିକେ ନିଆରା। ଦିନକୁ ଦିନ ଭଳିକି ଭଳି ଚା ମଧ୍ୟ ଲୋକ ପିଉଛନ୍ତି, ଆଉ ଏହି ଚା'ର ଲୋକପ୍ରିୟତା ଏତେ ଯେ ଏହା ବର୍ତ୍ତମାନ ଦିନକୁ ଦିନ ବିଶ୍ୱରେ ଆଦୃତ ହେବାରେ ଲାଗିଛି। ଏହି ଲୋକପ୍ରିୟତାକୁ ଦେଖି ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ହିଁ ପ୍ରଥମେ ଆନ୍ତର୍ଜାତିକ ଚା ଦିବସର ପାଳନର ନିଷ୍ପତ୍ତି ନେଇଥିଲା। ଚଳିତ ବର୍ଷ ଅନ୍ତର୍ଜାତୀୟ ଚା ଦିବସର ଥିମ୍ ରହିଛି ଟି ଆଣ୍ଡ ଫେୟାର ଟ୍ରେଡ୍। 2005 ଡିସେମ୍ବର 15 ତାରିଖରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଚା ଦିବସ ପାଳନ କରାଯାଇଥିଲା, କିନ୍ତୁ ମେ 21 ଅନ୍ତର୍ଜାତୀୟ ଚା ଦିବସ ଭାବେ ପାଳନ କରାଯାଉ ବୋଲି ଭାରତ ଜାତିସଂଘରେ ପ୍ରସ୍ତାବ ରଖିଥିଲା। 2019 ମସିହାରୁ ଏହାକୁ ମେ 21 ତାରିଖରେ ପାଳନ କରିବା ପାଇଁ ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନର ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କାରଣ ମେ ମାସରେ ବିଶ୍ୱର ଅଧିକାଂଶ ଦେଶରେ ଚା ଅମଳ କରାଯାଏ। ଭାରତ ସମେତ ଶ୍ରୀଲଙ୍କା, ଚୀନ, ଜାପାନ, ଇଣ୍ଡୋନେସିଆ, ନେପାଳ, ବାଂଲାଦେଶ ପ୍ରମୁଖ କୋଟି କୋଟି ଟଙ୍କାର ଚା ବ୍ୟବସାୟ କରିଥାନ୍ତି। ଭାରତ ଏବେ ବିଶ୍ୱରେ ଦ୍ୱିତୀୟ ସର୍ବବୃହତ ଚା ଉତ୍ପାଦନକାରୀ ଦେଶ। ଚୀନ ସବୁଠାରୁ ଅଧିକ ଚା ଉତ୍ପାଦନ କରିଥାଏ। ଚା ଶ୍ରମିକଙ୍କ ଲାଗି ନିରାପଦ ପରିବେଶ ସୃଷ୍ଟି କରିବା ସହ ଚା ଉତ୍ପାଦନରେ ସୁଧାର ଆଣିବା ପାଇଁ ସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।